ହଉ କୁହନ୍ତୁ ଆପଣଙ୍କ ନାଁଟା କ'ଣ? ମମତା ବେହେରା। ଆପଣଙ୍କର କ'ଣ ଅସୁବିଧା ହେଇଥିଲା, କେତେ ଦିନ ହେଇଥିଲା, କେତେ ବର୍ଷ ହେଲାଣି, ଆଉ କ'ଣ ଆପଣ ଏଲୋପାଥି ଖାଇକି ଭଲ ହେଲାନି, ତାପରେ ଆମ କତରୁ ମେଡ଼ିସିନ ନେଇକି ଆପଣ କେମିତି କ'ଣ ହେଇଛି ଟିକେ କୁହନ୍ତୁ। ମୋର ହେଇଗଲାଣି 10-12 ବର୍ଷର ରୋଗଟା। ଆଜ୍ଞା କମୁନଥିଲା, ଯେଉଁ ଔଷଧ ବି ଖାଉଥିଲି କମୁନଥିଲା। ଆଜ୍ଞା ହୋମିଓପାଥି ଖାଏ ଏମିତି କମିଯାଏ, ଫେରେ ବାହାରେ। ଆଜ୍ଞା ଏଲୋପାଥି ବି ଖାଇନି, ସେଥିରେ ବି କମିଲାନି। ଆଜ୍ଞା ଏଥର ଯେଉଁ ହୋମିଓପାଥି ଖାଇନି ସେଥିରେ ବି କମିଲାନି। ହୁଁ ହୁଁ ତାପରେ ଏଇ ଔଷଧ ଖାଇବାରେ ମୋର ଏବେ କମୁଛି। ଆପଣ ଏଇଟା କ'ଣ କି ହୋମିଓପାଥି କ'ଣ ଆଇଏନ୍ସି କମ୍ପାନୀର ଯେଉଁ ଲେଖା ହେଇଥିଲା, ଆମେ ଆସିକି ଆପଣଙ୍କୁ ଭେଟିଲା ପରେ ଆପଣ କେତେ ଦିନ ହେଲା ମେଡ଼ିସିନ ଖାଇଥିଲେ? ଏଇ ମେଡ଼ିସିନ ହୁଁ 1.5 ମାସ ହେଇଗଲାଣି। ଆଚ୍ଛା, ଆପଣ କେମିତି କ'ଣ ଏବେ ଭଲ ଲାଗୁଛି? ଏବେ ଭଲ ଲାଗୁଛି। ହଁ, କମିଯାଇଛି। ହଁ, ଆପଣଙ୍କ ହିସାବରେ କେତେ ପରସେଣ୍ଟ କମିଛି? ମାନେ 100ରୁ 80% ଭଳିଆ କମିଛି। କମିଯାଇଛି। ପୁଣି ସେକେଣ୍ଡ ଟାଇମ୍ ଆପଣ ମେଡ଼ିସିନ ନେଉଛନ୍ତି, ଏଇଟା ଖାଇଲେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ବୋଲି ଆମେ ଆପଣଙ୍କୁ ମାନେ ସ୍ୱୀକୃତି ଦେଉଛୁ। ଆଜ୍ଞା।